ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ବଢୁଛି କରୋନା ସଂକ୍ରମଣ। କରୋନାରେ ଅନେକ ସେବାୟତଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ସେବାୟତ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ମହାପ୍ରଭୁଙ୍କ ନୀତି କାନ୍ତିରେ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ସେବାୟତଙ୍କ ପାଇଁ ଏହା ବିପଦ ସୃଷ୍ଟି ହେବ। ଏହା ସହିତ ପୁରୀ ସହରରେ ମଧ୍ୟ କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତିରୁ ସରକାର ବିରତ ରୁହନ୍ତୁ ବୋଲି ସେବାୟତ ମତ ପ୍ରକାଶ କରିଛନ୍ତି। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ଲଗାଯାଉଛି ବ୍ୟାରିକେଡ୍, କିନ୍ତୁ ଶ୍ରୀମନ୍ଦିର ଖୋଲାଯିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ସେବାୟତଙ୍କ ଘରେ ଘରେ ବର୍ତ୍ତମାନ ସେବାୟତ ଘରେ ଘରେ କରୋନାର ପ୍ରାଦୁର୍ଭାବ, ତେଣୁକରି ବର୍ତ୍ତମାନ ଏଇ ଯେଉଁ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି ଆମେ ନିଶ୍ଚିତ ଭାବରେ କରିବା, କାହିଁକି ନା ଜଗନ୍ନାଥ ମନ୍ଦିର ଏଇନେ ଖୋଲିବା ନିଶ୍ଚିତ ଭାବରେ କ୍ଷତିକାରକ, କାହିଁକି ନା ସମସ୍ତ ସେବାୟତଙ୍କ ଘରେ ଘରେ ଯେତେବେଳେ କରୋନା ବ୍ୟାପିବାରେ ଲାଗିଛି, ତେଣୁକରି ସେବାୟତମାନଙ୍କର ଯଦି ଏଭଳି ଭାବରେ ବ୍ୟାପେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ମନ୍ଦିରରେ ମହାପ୍ରଭୁଙ୍କ ନୀତିଗତି ପ୍ରତି ନିଶ୍ଚିତ ଭାବରେ କ୍ଷତି ପହଞ୍ଚିବ। ପୁରୀରେ ବର୍ତ୍ତମାନ ସିଚୁଏସନ୍ ବି ସେମିତି ରହିଛି, ଦୋ ସଫିସିଏଣ୍ଟ ପ୍ରିକସନ୍ସ ଆମେ ସଦାବେଳେ ନେଇ ଆସିଛୁ ରଥଯାତ୍ରା ଆରମ୍ଭରୁ ଏ ପର୍ଯ୍ୟନ୍ତ ମଧ୍ୟ, ଆଉ କିନ୍ତୁ ଯେହେତୁ କେସେସ୍ ବଢ଼ିକି ରହୁଛି, ଆମର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ପ୍ରକାରେ ଆମେ ଗୋଟେ ସେପାରେଟ୍ CCC କୋଭିଡ୍ କେୟାର ସେଣ୍ଟର କରିଛୁ ରକ୍ବେ ହୋଟେଲରେ। ଅନ୍ୟପଟେ ଅନ୍ଲକ୍ 4.0ରେ କୋହଳ ହେବା ପରେ ପୁରୀ ସହର ଅଭିମୁଖେ ପର୍ଯ୍ୟଟକ, ପରିବାର ଓ ସାଙ୍ଗସାଥୀଙ୍କ ସହିତ ବେଳାଭୂମିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପ୍ରବେଶକୁ ଦେଖି ବେଳାଭୂମିରେ ଖୋଲିବାରେ ଲାଗିଛି ଉଠା ଦୋକାନୀଙ୍କ ପସରା। ଯେବେ ଯେଉଁଦିନ ଆମେ ଶୁଣିଲୁ ଯେ ହଁ ଆଜି ଖୋଲିଗଲା, ତ ନେକ୍ସଟ ୱିକେଣ୍ଡ ଦିସ୍ ଇଜ୍ ଦ ନେକ୍ସଟ ୱିକେଣ୍ଡ ଆମେ ପୁରା ପ୍ଲାନ୍ କରିଥିଲୁ କି ହଁ ଏବେ ତ ଯାଇକି ବୁଲିକି ଆସିବାର ଅଛି, ତ ପୁରା ଡେସ୍ପରେଟଲି ୱେଟ୍ କରିଥିଲୁ ଯେବେ ଖୋଲିବ। ୱି ଆର୍ ଭେରି ହ୍ୟାପି, ଗୋଟେ ବହୁତ ରିଲାକ୍ସ ମାନେ ଫିଲ୍ କରୁଛୁ, କାରଣ ଏତେ ଦିନ ପରେ ପୁରା ବାନ୍ଧି ହେଇକି ରହିଲା ପରେ ଏବେ ଆସିବାଟା ନିହାତି ବହୁତ ଫୁଲଫିଲିଂ, ବହୁତ ଗଭର୍ଣ୍ଣମେଣ୍ଟର ଏତିକି ମାନେ ଲାଭ ଯାହା ହଉ ଏଦିନ ପରେ ଖୋଲିଲା। ତେବେ ମନ୍ଦିର ଖୋଲାଗଲେ କରୋନା ସଂକ୍ରମଣ ବଢ଼ିବା ସହ ମହାପ୍ରଭୁଙ୍କ ନୀତିକାନ୍ତିରେ ସମସ୍ୟା ସୃଷ୍ଟି ହେବ, ଏହାକୁ ନେଇ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।